ମହରିନି ଜାଣିଛୁ ନା ମୋ ପ୍ରେମିକାଟା ନୁହଁ ମୋ ପ୍ରେମିକାଟା ଆଉ ଗୋଟେ କାହାକୁ ବାହା ହେଇଯାଇଛି। ସେଇଟା ପାପର ହାତ। ନାଇଁ ସେଇଟା ପାପ କରିବାର ଗୋଟେ ପାଟ। ସବୁ ନାରୀ ଗୋଟେ କୁହୁକେ ନେ ସବୁ ନାରୀ ମାନେ ମଣିଷ ମାନଙ୍କୁ ତାଙ୍କ ପ୍ରେମ ଜାଲରେ ଛନ୍ଦି ଦିଅନ୍ତି ଆଉ ତାଙ୍କ ରକ୍ତକୁ ଜାଣିଛୁ ନା ତୁ ଏ ନାରୀ ନୁହଁ ନାରୀ ହଉଛି ଗୋଟେ ନଅକ ପଣିକିଆ। নকে ন শুনলে না মিশিলে না দুগুণে 18 একরে 8 মিশিলে না আর 9 ফির কি 27